ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମିଥୁନ ପ୍ରେମ ଟ୍ରୁ ଷ୍ଟୋରି। ଆଜିର ବିଷୟ ହେଲା, ମା ଓ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ କ'ଣ? ଦର୍ଶକ ବନ୍ଧୁ, ମା, ମା ଶବ୍ଦର ବିକଳ୍ପ ନାହିଁ। ଡାଡ଼ି, ମମି, ମା ଆଦି ଏସବୁ ମା ଶବ୍ଦର ବିକଳ୍ପ ନୁହେଁ। ଯିଏ ଆମକୁ ଜନ୍ମ ଦେଇଛି, ସେ ହିଁ ଆମର ମା। ମାର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଠାରୁ ଅନ୍ୟର ଭଲ ପାଇବା ବଡ଼ ନୁହେଁ, କାରଣ ଏଥିରେ କୌଣସି ସ୍ୱାର୍ଥ ନଥାଏ। ମାର ଋଣ ଟଙ୍କାରେ ଶୁଝି ହୁଏ ନାହିଁ। କେବଳ ସେବା ମାଧ୍ୟମରେ କିଛି ମାତ୍ର କିଛି ମାତ୍ର ଶୁଝି ହୁଏ। ଗୋଟିଏ ପରିବାରରେ ମାର ସ୍ଥାନ ସବୁଠୁ ଉଚ୍ଚରେ ରହିବା ଉଚିତ। ମା ମନରେ କେବେ ବି ଦୁଃଖ ଦିଅନ୍ତୁ ନାହିଁ, କାରଣ ମାର ଅବଦାନର ତୁଳନା ନଥାଏ। ମାର ମନ ଦୁଃଖ ହେଲା ଭଳି କଥା କୁହନ୍ତୁ ନାହିଁ କିମ୍ବା କାର୍ଯ୍ୟ କରନ୍ତୁ ନାହିଁ। ଏହି ଦୁନିଆରେ ମାର ସ୍ଥାନ କେହି କେବେ ବି ପୂରଣ କରିପାରିବେ ନାହିଁ। ଆପଣ ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନିଜର ମାଆକୁ ହିଁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମାର ଆଶୀର୍ବାଦ ଠାରୁ କାହାରି ଆଶୀର୍ବାଦ ସଂସାରରେ ବଡ଼ ନୁହେଁ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନୁହେଁ। ତେବେ ମାର ଆଶୀର୍ବାଦ ନିଅନ୍ତୁ। ଦର୍ଶକ ବନ୍ଧୁ, ମା ଓ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ କ'ଣ? ମାର ଭଲ ପାଇବାରେ ସ୍ୱାର୍ଥ ନଥାଏ, ସ୍ତ୍ରୀର ଭଲ ପାଇବାରେ ସ୍ୱାର୍ଥ ଥାଏ। ମା ଛୁଆର ପେଟକୁ ଦେଖେ, କିନ୍ତୁ ସ୍ତ୍ରୀ ସ୍ୱାମୀର ପକେଟକୁ ଦେଖେ। ମାର ସ୍ଥାନ କେହି ପୂରଣ କରିପାରିବେ ନାହିଁ, କିନ୍ତୁ ସ୍ତ୍ରୀର ସ୍ଥାନ ପୂରଣ କରିହେବ। ପୁଅ ମରିଗଲେ ମା ସବୁଦିନ ପାଇଁ କାନ୍ଦେ, ସ୍ୱାମୀ ମରିଗଲେ ସ୍ତ୍ରୀ ମାତ୍ର କେଇ ଦିନ ପାଇଁ କାନ୍ଦେ। ଛୁଆମାନଙ୍କ ଉପରେ ଦୁଃଖ ପଡ଼ିଲେ ମା ଯେତିକି ଦୁଃଖ ଅନୁଭବ କରେ, ସ୍ୱାମୀ ଉପରେ ଦୁଃଖ ପଡ଼ିଲେ ନିଜର ସ୍ତ୍ରୀ ସେତିକି ଦୁଃଖ ଅନୁଭବ କରେ ନାହିଁ। ମା ନିଜର ଛୁଆମାନଙ୍କୁ ଠିକ୍ ଚିହ୍ନିଥାଏ, ସ୍ତ୍ରୀ ନିଜ ସ୍ୱାମୀକୁ ଠିକ୍ ଚିହ୍ନି ନଥାଏ। ମା ପିଲାମାନଙ୍କ ଦୁଃଖରେ ଦୁଃଖୀ, ସ୍ତ୍ରୀ ସ୍ୱାମୀ ସୁଖରେ ସୁଖୀ। ମାର ଅବଦାନ ଅତୁଳନୀୟ, ସ୍ତ୍ରୀର ଅବଦାନ ତୁଳନୀୟ। ମାର ମମତା, ମାର ସ୍ନେହ ଠାରୁ କେହି ନାହିଁ ବଡ଼ ଆନ। ତା ପାଇଁ ଯଦି ଜୀବନ ଦେବାକୁ ପଡ଼େ, ପଛ କର ନାହିଁ ମନ। ଦର୍ଶକ ବନ୍ଧୁ, ଆଜି ଥିଲା ମା ଓ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ କ'ଣ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଆମର ନେକ୍ସଟ ଏପିସୋଡ଼ ଦେଖିବା ପାଇଁ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଦ୍ୱାରା କ'ଣ ଲାଭଦାୟକ ହୋଇଥାଏ? ଜୟ ହିନ୍ଦ, ବନ୍ଦେ ମାତରମ୍।